ଜୟ ଜଗନ୍ନାଥ। ଆଜି ସେଇ ଭଉଣୀଙ୍କ ପାଇଁ ପଦେ। ରାକ୍ଷୀ ପୂର୍ଣ୍ଣିମା ଆସିଲେ ଘରର ସବୁ ଭଉଣୀଙ୍କ ମନରେ ଖୁସି ଭରିଯାଏ। କିନ୍ତୁ ସେ ଭଉଣୀଟି ଆଜି ଟିକେ ଝୁରି, କାରଣ ତା ଭାଇ ତା ଘରେ ନାହିଁ ଆଜି। ଦୂରେ ବିଦେଶରେ ଅଛି। ହାତରେ ରାକ୍ଷୀ ଅଛି, ଥାଳିରେ ଚନ୍ଦନ ଅଛି, କିନ୍ତୁ ଭାଇର ହାତଟି ନାହିଁ। ପ୍ରତିବର୍ଷ ଯୋଉ ଭାଇକୁ ରାକ୍ଷୀ ବାନ୍ଧି କହୁଥିଲା, ଭାଇ ମତେ କେବେ ଭୁଲିବୁନୁ, ଆଜି ସେଇ ଭାଇକୁ ମୋବାଇଲ ସ୍କ୍ରିନରେ ଦେଖି ରାକ୍ଷୀ ବାନ୍ଧୁଛି। ଭିଡିଓ କଲ୍ କଲେ ଭାଇ ହସୁଛି, କିନ୍ତୁ ସେଇ ହସ ପଛରେ ଲୁଚି ରହିଛି ଘରକୁ ଫେରିବାର ଇଚ୍ଛା। ଆଉ ଭଉଣୀର ହସ ପଛରେ ଲୁଚିଛି, ଭାଇ ତୁ ପାଖରେ ଥାଆନ୍ତୁ କି। ବିଦେଶରେ ମାଟିରେ ଭାଇ ହୁଏତ ଟଙ୍କା ରୋଜଗାର କରୁଛି, କିନ୍ତୁ ତାର ହୃଦୟଟି ଆଜି ଗାଁରେ ସେଇ ଘରଟିଏ ଘରରେ ଅଟକି ରହିଛି, ଯେଉଁଠି ଭଉଣୀ ତାର ଅପେକ୍ଷା କରୁଛି। କାରଣ ଭାଇ ଯେତେ ଦୂରକୁ ଯାଉ, ଭଉଣୀର ରାକ୍ଷୀ ସୂତା କେବେ ଛିଡିବନି। ଏ ରାକ୍ଷୀ ପୂର୍ଣ୍ଣିମାରେ ସେଇ ସମସ୍ତ ଭାଇଙ୍କ ପାଇଁ ଯୋଉମାନେ ପରିବାର ସ୍ୱପ୍ନ ପାଇଁ ବିଦେଶରେ ରହୁଛନ୍ତି, ଆଉ ସେଇ ସମସ୍ତ ଭଉଣୀଙ୍କ ପାଇଁ ଯୋଉମାନେ ହାତରେ ହାତ ନୁହେଁ ତାର ଫେରିବା ବାଟକୁ ଚାହିଁ ରହିଛନ୍ତି। ଦୂରତ୍ୱର ଭାଇକୁ ଘରଠାରୁ ଦୂର କରିପାରେ, କିନ୍ତୁ ଭଉଣୀର ହୃଦୟଠାରୁ କେବେ ନୁହେଁ ଆଜ୍ଞା। ଜୟ ଜଗନ୍ନାଥ। ରାଧେ ରାଧେ।